ମୋ ସାଇଡ଼୍ରେ ଅଛନ୍ତି ମନ୍ଦାକିନୀ ମ୍ୟାଡ଼ାମ୍। ଆଜ୍ଞା, ତାଙ୍କ ବିଷୟରେ ଗୋଟେ କଥା କହିବି, କେହି ଖରାପ ଭାବିବେନି, ସେ ଏତେ ପଢ଼ୁଛନ୍ତି ଏତେ ପଢ଼ୁଛନ୍ତି ଏତେ ପଢ଼ୁଛନ୍ତି, ରାତିରେ ଶୋଇଲା ବେଳେ ବି ସ୍ୱପ୍ନରେ ବି ପଢ଼ି ଦେଉଛନ୍ତି। ଆଉ ମ୍ୟାଡ଼ାମ୍, ହୋଲି କେମିତି କାଟୁଛନ୍ତି? ହୋଲି ଅଫିସରେ କାଟୁଛି, କାରଣ ଅଫିସରୁ ସମୟ ମିଳୁନି, ଯେହେତୁ ବର୍ତ୍ତମାନ ଇଲେକ୍ସନ୍ ଟାଇମ୍, ବି କାମ ପୁରା ପ୍ରେସର ରହିଛି ତା ଭିତରେ। କିନ୍ତୁ ହୋଲି ପାଳିବା ପାଇଁ ଆମେ କେହି ବି ଭୁଲିନୁ, ଅଫିସରେ ସାଙ୍ଗସାଥୀଙ୍କ ସହିତ ଆଜି ହୋଲି ମନେଇବୁ। ନା ନାଇଁ, ମ୍ୟାଡ଼ାମ୍ ଯାହା କହିଲେ ଠିକ୍ କଥା ଯେ, ଆଚ୍ଛା ମ୍ୟାଡ଼ାମ୍, ଆପଣ ଛୋଟବେଳେ କେମିତି ହୋଲି କାଟୁଥିଲେ? ଛୋଟବେଳେ ପୁରାପୁରି ଦୁଷ୍ଟାମିର ସହିତ ହୋଲି ଖେଳୁଥିଲୁ, ମୁଣ୍ଡ ଫଟା ରଙ୍ଗ ସାଙ୍ଗକୁ ବାନିଶି, ଯାହା ମିଳିଲା ହାତରେ ଜଡ଼ା ତେଲ ସହିତ ପଡ଼ୁଥିଲୁ। ବାନିଶି ବି ଛାଡ଼ି ନାହାନ୍ତି, ଆଉ ହାଣ୍ଡି ପଛରେ ଯୋଉ କଳା ଥାଏ ତାକୁ ବି ଛାଡ଼ି ନଥିବ? ନାଇଁ ନାଇଁ, ସିଏ ପୁରା ମାଙ୍କଡ଼ ମୁହାଁ। ପିଲାବେଳେ ସେ ଜଷ୍ଟ ହାଲକେଇକିରି ଟିକେ ଦୁଷ୍ଟ ଥିଲେ, ଏବେ କିନ୍ତୁ ଚାକିରି କଲା ପରେ ଭଲ ହେଇଯାଇଛନ୍ତି। ଆଉ ବର୍ତ୍ତମାନ ପୁରା ମସ୍ତି କରିବା, ରଙ୍ଗଟାକୁ ଫୁଲ୍ ଦମ୍ରେ ଖେଳିବା, ଆଉ ଡେରି କରିବାନି, ସାର୍ ଆସୁଛନ୍ତି। ସାର୍ ଆସନ୍ତୁ। ଝିଅ ଖେଳିଲା ମଝି ଘର ଝିଅ ଭାଇନା, ହୋ କବାଟ କିଳିଲା ନନା କବାଟ କିଳିଲା, ଆଉ କବାଟ କିଣିଲେ ଆମେ ଛାଡ଼ିଦେବୁ, କବାଟ ଖୋଲିକି ଡାକି ଆଣିବୁ। ମ୍ୟାଡ଼ାମ୍ ଭଲ ଅଛନ୍ତି? ଆଜ୍ଞା, ଆପଣ କେମିତି ଅଛନ୍ତି? ମୁଁ ତ ମସ୍ତ, ହାପି ହୋଲି। ତମେ କେମିତି ରଙ୍ଗ ଖେଳ? ମାନେ ଏବେ କଥା କହୁଛ ନା ପିଲାବେଳ? ଏବେ କେମିତି ଖେଳୁଛ? ପିଲାବେଳେ କେମିତି ଖେଳୁଥିଲ? ଏବେ ଏବେ ଆଉ ସାଙ୍ଗସାଥୀ ଏଇଠି ପ୍ରାୟ ନାହାନ୍ତି, ତ ଏବେ ଭଲ ହି ଖେଳି ହଉନି, କିନ୍ତୁ ଛୋଟବେଳେ ପୁରା ଧୂଆଁ, ପୁରା ଧୂଆଁ। ହଁ, ପୁରା ଧୂଆଁ କରିଦିଅ, ପୁରା ରେଡି, ପୁରା ମୁଣ୍ଡ ଫଟ ଓଳି ଓଳାଇକି ପିଚକାରୀ ମାରିକି। ହଁ, ଆ ମୁଣ୍ଡ ଫଟରେ ମ୍ୟାଡ଼ାମ୍ ଖେଳିଛନ୍ତି ମାନେ ପୁରୁଣା ଖେଳାଳି, ପ୍ରତି ବର୍ଷ ଖେଳନ୍ତି ନା କି? ପ୍ରୋ ଖେଳାଳି, ପ୍ରୋ ମ୍ୟାକ୍ସ। ପିଲାବେଳେ କେମିତି ରଙ୍ଗ ଖେଳ? ବହୁତ ରଙ୍ଗ ଖେଳେ, ରଙ୍ଗ ଫଟା ପୁରା ମାନେ ପାଣିରେ ବାଲ୍ଟି କରିକି ସବୁ ଢାଳେ। ମାନେ ଆଙ୍କର ଟିକେ ପୁଅ ପିଲା ଦୋଷ ରହୁଛି, ମାନେ ଟୋକାଙ୍କ ଭଳିଆ କହିଲେ, ଟୋକାଙ୍କ ଭଳିଆ ପାଣିରେ ପୁରା ଗୋଳେଇକିରି ଢାଳେ, ମାନେ ଛାତ ଉପରେ ଠିଆ ହେଇକି ନାଇଁ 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 ତଳେ ଆସିକି। କାହାକୁ ରଙ୍ଗ କର? ସାଙ୍ଗସାଥୀ ମାନଙ୍କୁ, ପୁଅ ସାଙ୍ଗ ନା ଝିଅ ସାଙ୍ଗ? ସମସ୍ତଙ୍କୁ, ପୁଅ ଝିଅ ସମସ୍ତଙ୍କୁ। ଆଉ ଅଜା ଆଈ ଭାଇ ଏମାନଙ୍କୁ? ସେଠି ରାଗନ୍ତି, ତଥାପି ଲଗାଏ, ଛାଡ଼ନି ନାଇଁ। ଏବେ ମାନେ ଏବେ ମନରେ କାହାକୁ ଭାବନ୍ତି ରଙ୍ଗ କରିବେ ବୋଲି? ମୁଁ ଫାର୍ଷ୍ଟ ଜଗନ୍ନାଥଙ୍କୁ ରଙ୍ଗ କରେ, ଠାକୁରଙ୍କୁ କରନ୍ତି, ଏଇଟା ତ ସମସ୍ତେ କୁହନ୍ତି, ଏ କଥାଟି ଜଗନ୍ନାଥଙ୍କୁ କରନ୍ତି, ତାପରେ ପୁଣି ପୁରା ହୃଦୟରେ ଆସୁଥିବ, ନାଇଁ ଏଇ ଲୋକଟିକୁ ମୁଁ ରଙ୍ଗ କରିବି, ସେମିତି କିଛି ଆସିନି ଆସିନି। ଆଜି ତାହେଲେ ରଙ୍ଗ ଖେଳରେ ପୁରା ବସ୍ତି ହବ? ୱାଟର ପାର୍କରେ ସେଲିବ୍ରେସନ ଚାଲିଛି, ଆମେ ଏଠି ବି ଡେରି କରିବାନି, ପୁରା ଗୋଗା କରିଦବା, ସାଉଣ୍ଡ ହୋଲି ରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।